ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମେ ପ୍ରତ୍ୟେକ ଦିନ ନଖ, ଦାଢ଼ି ଏବଂ ଚୁଟି କାଟିଥାଉ। ପ୍ରତ୍ୟେକ ମଣିଷ ସଫାସୁତୁରା ରହିବା ପାଇଁ ଏପରି କରିଥାଉ ଏବଂ ଏହା ଆମ ଦୈନନ୍ଦିନ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ମଧ୍ୟ ଅଟେ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ଯେ ବାରରେ ଚୁଟି, ନଖ, ଦାଢ଼ି କାଟିଲେ ଆମ ଘରକୁ ଘୋର ଦାରିଦ୍ରତା ମାଡ଼ି ଆସିଥାଏ। ଆପଣମାନେ ଯଦି ଅଜାଣତରେ ଏହି ଦିନମାନଙ୍କରେ ନଖ, ଦାଢ଼ି କିମ୍ବା ଚୁଟି କାଟୁଛନ୍ତି, ତେବେ ଆପଣଙ୍କ ଘରକୁ ଦରିଦ୍ରତା ପ୍ରବେଶ କରିଥାଏ। ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଆପଣମାନେ ଯେତେ ଆୟ କଲେ ମଧ୍ୟ ଆପଣଙ୍କ ଘରକୁ ସେତିକି ଅର୍ଥ ଅଣ୍ଟି ନଥାଏ, ଯାହାଫଳରେ ଆପଣଙ୍କୁ ଋଣ କରଜର ସାମ୍ନା କରିବାକୁ ପଡ଼ିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ବାର ରହିଛି, ଯେଉଁ ବାରରେ କ୍ଷୌର ହେବା ଅନୁଚିତ ଅଟେ। ଏମିତି କିଛି ଯେଉଁ ବାର ରହିଛି, ସେହି ବାରରେ ନଖ, ଦାଢ଼ି ଏବଂ ଚୁଟି କାଟିଲେ ଆପଣଙ୍କ ଆୟୁଷ ମଧ୍ୟ ହାନି ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଏହି ବ୍ୟସ୍ତବହୁଳ ଜୀବନ ଭିତରେ ଏହିସବୁକୁ ଅଣଦେଖା କରିଦେଇଥାଉ। ଯଦି ଆମେ ଏହିସବୁ ପାଳନ କରିବା ସହିତ ଆମେ ଆମ ପିଲାମାନଙ୍କୁ ଏହିସବୁ ଶିଖେଇବା, ତେବେ ଆମର ପରବର୍ତ୍ତୀ ପିଢ଼ି ମଧ୍ୟ ଭଲରେ ରହିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜିନିଷର କିଛି ନା କିଛି ମହତ୍ତ୍ୱ ରହିଥାଏ। ଯେହେତୁ ଆମେ ସନାତନୀ ଧର୍ମୀ ଅଟୁ, ସେଥିପାଇଁ ଆମେ ଜ୍ୟୋତିଷ ଶାସ୍ତ୍ରକୁ ଅଧିକ ମହତ୍ତ୍ୱ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଗୁରୁଜନମାନଙ୍କ ଠାରୁ ଶୁଣିଥିବେ ଯେ କେଉଁ ଦିନ ନଖ, ଦାଢ଼ି ଏବଂ ଚୁଟି କାଟିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଏପରି ଦିନମାନଙ୍କରେ ଆପଣ କେବେ ବି ନଖ, ଦାଢ଼ି କିମ୍ବା ଚୁଟି କାଟିବେ ନାହିଁ। ଦର୍ଶକ ବନ୍ଧୁ, ଗୁରୁଜନମାନଙ୍କର ଏହିସବୁ କଥାକୁ ମାନିବା ମଧ୍ୟ ଉଚିତ। ତେବେ ଆପଣ କେଉଁ ବାରରେ ନଖ, ଦାଢ଼ି, ଚୁଟି କାଟିବେ ନାହିଁ ଏବଂ କେଉଁ ବାରରେ ନଖ, ଦାଢ଼ି, ଚୁଟି କାଟିବେ, କାଟିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧିର ବୃଦ୍ଧି ପାଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ନମସ୍କାର, ତାହା ଆଜି ଏହି ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବାହାରେ ଚାକିରି କରିଥାନ୍ତି, ସେମାନେ ରବିବାର ଦିନଟିକୁ ହିଁ ବାଛିଥାନ୍ତି। ସେମାନେ ରବିବାର ଦିନ ହିଁ ତାଙ୍କର ନଖ, ଦାଢ଼ି କିମ୍ବା ଚୁଟିକୁ କାଟିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ରବିବାର ଦିନ ନଖ, ଦାଢ଼ି କିମ୍ବା ଚୁଟି କାଟୁଛନ୍ତି, ତେବେ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଉପୁଜିପାରେ ଏବଂ ଆପଣ ଯେତେବେଳେ ବି କ୍ଷୌର ହେଉଛନ୍ତି, ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ମୁହଁ କରି କ୍ଷୌର ହେବେ ନାହିଁ ଏବଂ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ବସି ନଖ, ଦାଢ଼ି ଏବଂ ଚୁଟିକୁ କାଟିବେ ନାହିଁ। ତା ସହିତ ଆପଣ କେବେ ବି ନିଜ ଘରର ଏରୁଣ୍ଡି ବନ୍ଧ ଉପରେ ବସି ନଖ, ଚୁଟି କିମ୍ବା ଦାଢ଼ିକୁ କାଟିବେ ନାହିଁ ଏବଂ ଆପଣ କେବେ ବି ନିଜ ଦାନ୍ତରେ ନଖକୁ ଛିଡ଼ାଇବା ଉଚିତ ନୁହେଁ। ଯେଉଁ ବ୍ୟକ୍ତିମାନେ ଏପରି କାର୍ଯ୍ୟ କରିଥାନ୍ତି, ସେମାନଙ୍କ ଘରେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ ଏବଂ ଆର୍ଥିକ ପରିସ୍ଥିତି ମଧ୍ୟ ସୁଧୁରି ନଥାଏ ଏବଂ ସେମାନେ କେବେ ବି ନିଜ ଜୀବନରେ ଉନ୍ନତି କରିପାରନ୍ତି ନାହିଁ। ଆପଣମାନେ ଯଦି ରବିବାର ଦିନ ନଖ, ଦାଢ଼ି କିମ୍ବା ଚୁଟିକୁ କାଟୁଛନ୍ତି, ତେବେ ଆପଣ ଏହାକୁ କିଛି ଦିନ ଘୁଞ୍ଚାଇ ପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏମିତି କେଉଁ ବାରରେ ନଖ, ଦାଢ଼ି ଏବଂ ଚୁଟି କାଟିଲେ ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବେ ଜାଣିବା ସୋମବାର। ସୋମବାରଟି ହେଉଛି ଚନ୍ଦ୍ରଦେବଙ୍କର ବାର। ଏହା ଶିବଙ୍କର ବାର ହୋଇଥାଏ। ଯଦି ଆପଣମାନେ ସୋମବାର ଦିନ ନଖ, ଦାଢ଼ି କିମ୍ବା ଚୁଟି କାଟୁଛନ୍ତି, ତେବେ ଆପଣଙ୍କ ଆୟୁଷରେ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଯେ ଆପଣମାନେ କେବେ ବି ଆପଣଙ୍କ ଜନ୍ମବାରରେ ନଖ, ଦାଢ଼ି କିମ୍ବା ଚୁଟି କାଟିବେ ନାହିଁ। ଏହାଦ୍ୱାରା ଆପଣଙ୍କର ଆୟୁଷ ହାନି ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ ଘୋର ଦରିଦ୍ରତାର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ନିରାଶ ହେବାକୁ ପଡ଼ିଥାଏ। ଏବେ ତୃତୀୟ ବାରଟି ହେଉଛି ମଙ୍ଗଳବାର। ମଙ୍ଗଳବାରଟି ମଙ୍ଗଳଦେବଙ୍କୁ ସମର୍ପିତ ହୋଇଥାଏ। ଏହା ସହିତ ମା ମଙ୍ଗଳା ଏବଂ ହନୁମାନଙ୍କୁ ମଧ୍ୟ ମଙ୍ଗଳବାର ଦିନ ପୂଜା କରାଯାଏ। ମାନାଯାଏ କି ମା ମଙ୍ଗଳା ଏବଂ ହନୁମାନଙ୍କର ପ୍ରିୟ ବାର ହେଉଛି ମଙ୍ଗଳବାର। ଯଦି ଆପଣ ମଙ୍ଗଳବାର ଦିନ କ୍ଷୌର ହୁଅନ୍ତି କିମ୍ବା ନଖ ଏବଂ ଚୁଟି କାଟନ୍ତି, ତେବେ ଆପଣଙ୍କୁ ରୋଗଗ୍ରସ୍ତ ହେବାର ଭୟ ରହିଥାଏ। ଦର୍ଶକ ବନ୍ଧୁ, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ମଙ୍ଗଳବାର ଆଉ ଶନିବାର ଦିନ ନଖ, ଦାଢ଼ି ଏବଂ ଚୁଟିକୁ କାଟିଥାନ୍ତି। ଆପଣ ଯଦି ଆପଣଙ୍କ ଜୀବନରେ ଉନ୍ନତି ଚାହୁଁଛନ୍ତି, ଆର୍ଥିକ ସମସ୍ୟାକୁ ସୁଧାରିବାକୁ ଚାହୁଁଛନ୍ତି, ତେବେ ଆପଣ ମଙ୍ଗଳବାର କିମ୍ବା ଶନିବାର ଦିନ ନଖ, ଦାଢ଼ି ଏବଂ ଚୁଟିକୁ କାଟନ୍ତୁ ନାହିଁ। ଏହା ସହିତ ଆମ ଘରର ଛୋଟ ପିଲାମାନଙ୍କୁ ମଧ୍ୟ ଏହି ଶିକ୍ଷା ପ୍ରଦାନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଘରେ ମଙ୍ଗଳ ହେବ ଏବଂ ଆପଣଙ୍କ ଘରେ ସୁଖ ସମୃଦ୍ଧି ଲାଗି ରହିବ। ଦର୍ଶକ ବନ୍ଧୁ, ଏମିତି ବି କିଛି ବାର ରହିଛି ଯେଉଁ ବାରରେ ଆପଣ ନଖ, ଦାଢ଼ି କିମ୍ବା ଚୁଟି କାଟିଲେ ଧନ ଏବଂ ସୌଭାଗ୍ୟର ଲାଭ ହୋଇଥାଏ। ତା ସହିତ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ କୃପା ମଧ୍ୟ ମିଳିଥାଏ। ଚତୁର୍ଥ ବାରଟି ହେଉଛି ବୁଧବାର। ଏହି ବୁଧବାରଟି ପ୍ରଭୁ ଗଣେଶ ଏବଂ ବୁଧଦେବଙ୍କୁ ସମର୍ପିତ ହୋଇଥାଏ। ଯଦି ଆପଣ ଏହି ବୁଧବାର ଦିନ ନଖ, ଦାଢ଼ି କିମ୍ବା ଚୁଟି କାଟନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ବୁଧବାରରେ ହିଁ ନଖ, ଦାଢ଼ି ଏବଂ ଚୁଟି କାଟିବା ପାଇଁ ପସନ୍ଦ କରିଥାନ୍ତି, କାହିଁକିନା ସେମାନେ ଜାଣିଥାନ୍ତି ଯେ ଏହି ବାରରେ ନଖ, ଦାଢ଼ି ଏବଂ ଚୁଟିକୁ କାଟିବା ଦ୍ୱାରା ସେମାନଙ୍କର ପରିବାରରେ ଉନ୍ନତି ଆସିଥାଏ। ଯାହାକି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଏହି ବୁଧବାରରେ ଆପଣ ଯଦି ଚୁଟି, ନଖ ଏବଂ ଦାଢ଼ି କାଟିବେ, ତେବେ ଆପଣଙ୍କ ଘରକୁ ଧନ ଆସିବାର ମଧ୍ୟ ମାର୍ଗ ଖୋଲିଯିବ। ତା ପରବାର ହେଉଛି ଗୁରୁବାର। ଯଦି ଆପଣମାନେ ଗୁରୁବାର ଦିନ ନଖ, ଦାଢ଼ି ଏବଂ ଚୁଟି କାଟନ୍ତି ଏବଂ ତା ସହିତ ଆମିଷ ଭକ୍ଷଣ କରିବେ, ତେବେ ଆପଣଙ୍କ ଘରକୁ ଦୁଃଖ ଦୁର୍ଦ୍ଦଶା ମାଡ଼ି ଆସିବ। ଆପଣଙ୍କର ଆର୍ଥିକ ସମସ୍ୟା ହାନି ହେବ ଏବଂ ଆପଣଙ୍କ ଘରୁ ମା ଲକ୍ଷ୍ମୀ ସବୁଦିନ ପାଇଁ ଚାଲି ଯାଇଥାନ୍ତି। ଏହି ଭୁଲଟିକୁ କେତେଜଣ ବ୍ୟକ୍ତି ଅଜାଣତରେ ହେଉ ମଧ୍ୟ କରିଦେଇଥାନ୍ତି, ଯାହାଦ୍ୱାରା ସେମାନଙ୍କ ଘରକୁ ଘୋର ଦରିଦ୍ରତା ମାଡ଼ି ଆସିଥାଏ। ଯଦି ଆପଣମାନେ ମଧ୍ୟ ଏହିପରି ଭୁଲ କରୁଛନ୍ତି, ତେବେ ଆଜିଠାରୁ ହିଁ ଏପରି ଭୁଲ କରିବା ବନ୍ଦ କରିଦିଅନ୍ତୁ। ଆପଣ ଦେଖିବେ ଯେ ଏମିତି କଲେ ଆପଣଙ୍କର ଆର୍ଥିକ ସମସ୍ୟା ସୁଧୁରିବାକୁ ଲାଗିବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା କରିବେ। କାରଣ ଯଦି ମା ଲକ୍ଷ୍ମୀ ଆପଣଙ୍କ ଉପରେ କୋପ କରିବେ, ତେବେ ଆପଣ କେବେ ହେଲେ ମଧ୍ୟ ଆପଣଙ୍କ ଜୀବନରେ ଉନ୍ନତି କରିପାରିବେ ନାହିଁ। ସେଥିପାଇଁ ଆପଣ ଗୁରୁବାର ଦିନ ନଖ, ଦାଢ଼ି ଏବଂ ଚୁଟିକୁ କାଟିବେ ନାହିଁ। ତା ସହିତ ବିବାହିତ ନାରୀମାନେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ସିନ୍ଦୁର ଲଗାଇଲେ ଭଲ ହୋଇଥାଏ। ସେମାନେ କେବେ ବି ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ମୁହଁ କରି ଶୃଙ୍ଗାର ହେବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଯେଉଁ ସବୁ ନିୟମ ବିଷୟରେ ମୁଁ ଆପଣଙ୍କୁ ବତାଉଛି, ଆପଣ ଯଦି ସେହି ନିୟମ ମାନିବେ ତେବେ ଆପଣଙ୍କ ଜୀବନରେ ମଙ୍ଗଳ ହେବ। ଏବେ ଆସୁଛି ଶୁକ୍ରବାର। ଯଦି ଆପଣ ଶୁକ୍ରବାର ଦିନ ନଖ, ଦାଢ଼ି କିମ୍ବା ଚୁଟି କାଟନ୍ତି, ତେବେ ଏହା ବଳହାନି ଏବଂ ସନ୍ତାନ କଷ୍ଟ ବୋଲି କୁହାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୁକ୍ରବାର ଦିନ ଆପଣ ନଖ, ଦାଢ଼ି କିମ୍ବା ଚୁଟିକୁ କାଟିବେ ନାହିଁ। ବିଶେଷ ଭାବରେ ଯେଉଁମାନେ କି ବାପା ମାଆଙ୍କର ପ୍ରଥମ ସନ୍ତାନ ହୋଇଥାନ୍ତି, ସେମାନେ କେବେ ବି ଶୁକ୍ରବାର ଦିନ ନଖ, ଦାଢ଼ି କିମ୍ବା ଚୁଟି କାଟିବା ଉଚିତ ନୁହେଁ। ଏବେ ଜାଣିବା ଶନିବାର। ଯଦି ଆପଣ ଶନିବାର ଦିନ ନଖ, ଦାଢ଼ି କିମ୍ବା ଚୁଟି କାଟୁଛନ୍ତି, ତେବେ ଆପଣଙ୍କର ଆୟୁଷରେ ହାନି ହୋଇଥାଏ। ତା ସହିତ ଆପଣଙ୍କ ଘରକୁ ଦରିଦ୍ରତା ଆସିବାର ମୁଖ୍ୟ କାରଣ ହୋଇଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଶନିବାରଟି ଶନିଦେବଙ୍କୁ ସମର୍ପିତ ଅଟେ। ଯଦି ଆପଣମାନେ ଶନିବାର ଦିନ ନଖ, ଦାଢ଼ି କିମ୍ବା ଚୁଟି କାଟନ୍ତି, ତେବେ ଆପଣଙ୍କୁ ଶନି ଦଶାର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଆପଣମାନେ ଭୁଲରେ ବି ମଧ୍ୟ ଶନିବାର ଦିନ ନଖ, ଦାଢ଼ି କିମ୍ବା ଚୁଟିକୁ କାଟନ୍ତୁ ନାହିଁ। ତା ସହିତ ଆପଣମାନେ ପୂର୍ଣ୍ଣିମା, ସଂକ୍ରାନ୍ତି ଏବଂ ଏକାଦଶୀର ମଧ୍ୟ ନଖ, ଦାଢ଼ି କିମ୍ବା ଚୁଟି କାଟିବେ ନାହିଁ। ଏବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ତେଲ ବିଷୟରେ କହିବି। ଆପଣମାନେ ଶନିବାର, ମଙ୍ଗଳବାର, ଗୁରୁବାର ଏବଂ ରବିବାର ଦିନ କେବେ ବି ଏହି ଦିନମାନଙ୍କରେ ରାଶି ତେଲକୁ ଲଗାଇବେ ନାହିଁ। ତା ସହିତ ମହିଳାମାନେ କେବେ ବି ଗୁରୁବାର ଦିନ ନିଜର କେଶକୁ ଧୋଇବେ ନାହିଁ। ଯଦି ଏପରି ଭୁଲ କରିବେ, ତେବେ ଆପଣଙ୍କର ବୃହସ୍ପତି ଗ୍ରହ କମଜୋର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଯେ ଆପଣମାନେ ଏହି ଭିଡ଼ିଓରୁ ଜାଣି ସାରିଥିବେ ଯେ କେଉଁ ବାରରେ ନଖ, ଦାଢ଼ି ଏବଂ ଚୁଟି କାଟିଲେ ଆମ ଘରକୁ ଘୋର ଦରିଦ୍ରତାର ଆଗମନ ହୋଇଥାଏ ଏବଂ କେଉଁ ବାରରେ ନଖ, ଦାଢ଼ି ଏବଂ ଚୁଟି କାଟିଲେ ଆପଣଙ୍କର ପରିବାରରେ ଉନ୍ନତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହିସବୁ ନିୟମକୁ ପାଳନ କରିବେ, ତେବେ ଆପଣଙ୍କର ହିଁ ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ମୁଁ ଅନୁରୋଧ କରିବି ଯେ ଯେଉଁମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତିର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।